ଓଡ଼ିଶା ପ୍ରଦେଶରେ ରଥଯାତ୍ରା ହୋଇପାରିବ ନାହିଁ, ତାହା ଉପରେ ଆଜି ମ୍ୟାନେଜିଂ କମିଟିରେ ବିଭିନ୍ନ ଦିଗ ନେଇକି ଆଲୋଚନା କରାଗଲା। ପୂର୍ଣ୍ଣମାତ୍ରାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ପାଳନ କର, ତେଣୁ ବାହାରେ ରଥଯାତ୍ରା ହୋଇପାରିବ ନାହିଁ। ଆମ ହାତରେ ଆଉ ଗୋଟେ ଦିନ ଅଛି, କାଲି ତ ଶନିବାର, ତାପରେ ରବିବାର, କିନ୍ତୁ ସୋମବାର ଦିନଟା ଅଛି। ଯଦି କିଛି ସେଠି ଶୁଣାଣି ହୋଇକି କୌଣସି ପରିବର୍ତ୍ତନ ହୁଏ, ତାହେଲେ ଆଜି ଆମେ କିଛି କହିକି ସେଟାକୁ ସବଜୁଡ଼ିସ୍ ମ୍ୟାଟରଟାକୁ ମାନେ ଆଡ଼ଭର୍ସଲି ଏଫେକ୍ଟ କରିବ, କ'ଣ ଇମ୍ପାକ୍ଟ କରିବ, ତେଣୁ ତା ବିଷୟରେ ଆମେ କିଛି ନିଷ୍ପତ୍ତି ନେଇପାରିବାନି। ଅବିକା ସକାଳେ ନା ରାତିରେ ହଁ, ପୁରୀ ଗଜପତି ମହାରାଜ ଦିବ୍ୟ ସିଂ ଦେବଙ୍କ ଏଭଳି ବିବୃତ୍ତିକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କାଠଗଡ଼ାରେ ସରକାର ଧରା ପଡ଼ିଗଲା, ସରକାରଙ୍କ ଚାଲ ଗଜପତି ମହାରାଜା ଖୋଲିଦେଲେ ରାଜ୍ୟ ସରକାରଙ୍କ ପୋଲ। ରାଜ୍ୟ ସରକାର ହିଁ ଚାହୁଁଥିଲେ ଯେ ରଥଯାତ୍ରା ନ ହେଉ। ଖୋଦ ମହାପ୍ରଭୁଙ୍କ ପ୍ରଧାନ ସେବକ ଗଜପତି ଦିବ୍ୟ ସିଂ ଦେବ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ସୁପ୍ରିମକୋର୍ଟରେ ସରକାରଙ୍କ ପକ୍ଷରୁ ଭୁଲ ତଥ୍ୟ ଉପସ୍ଥାପନା କରାଗଲା। ପରିଚାଳନା କମିଟିର ବିଚାର ଅନୁସାରେ ଭକ୍ତଙ୍କ ବିନା ରଥଯାତ୍ରା ଅନୁଷ୍ଠିତ ହୋଇଥାନ୍ତା, ହେଲେ ସରକାର ନିଯୁକ୍ତ କରିଥିବା ଓକିଲ ରଥଯାତ୍ରା ସମୟରେ 10-12 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଉକ୍ତି ରଖିଥିଲେ, ଯାହାଦ୍ୱାରା ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସ୍କନ୍ଦ ପୁରାଣ ଓ ବ୍ରହ୍ମ ପୁରାଣ କଥା ମନେ ପକାଇ ରଥଯାତ୍ରା ହେବା ପାଇଁ ସ୍ୱୟଂ ମହାପ୍ରଭୁଙ୍କର ଆଦେଶ ରହିଛି ବୋଲି କହିଛନ୍ତି ଗଜପତି। ହାତର ଆଉ ମାତ୍ର ଗୋଟିଏ ଦିନ, କଟକଣା ଭିତରେ ରଥଯାତ୍ରା କରିବା ପାଇଁ ହୋଇଥିବା ମୋଡିଫିକେସନ ପିଟିସନ ଉପରେ ସୁପ୍ରିମକୋର୍ଟ ଯଦି ସୋମବାର ଦିନ ପୁନର୍ବିଚାର କରିବେ, ତେବେ ରଥଯାତ୍ରା ହୋଇପାରିବ। ସେଥିପାଇଁ ସ୍ନାନ ଯାତ୍ରା ଭଳି ରଥଯାତ୍ରା ମଧ୍ୟ ଭକ୍ତଙ୍କ ବିନା ଅନୁଷ୍ଠିତ କରାଯିବ, ଏନେଇ ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନ କରନ୍ତୁ ବୋଲି ଗଜପତି କହିଛନ୍ତି। ଅନ୍ୟପଟେ ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ସରକାରଙ୍କ ଦମୁହା ନୀତିକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରଥଯାତ୍ରା କରିବା ପାଇଁ ଭୟ କଲେ ସରକାର, ଯଦି ସରକାର ରଥଯାତ୍ରା କରିପାରନ୍ତେ ତାହେଲେ କଳା ପାହାଡ଼ର କଳା ଇତିହାସ ଲେଖା ହୁଅନ୍ତା ନାହିଁ ବୋଲି କହିଛନ୍ତି ନିରଞ୍ଜନ। ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ଲୋକ ଆସିବେ ନାହିଁ, ବସ୍ରେ ଲୋକ ହେଉନାହାନ୍ତି, ମିଟିଂ ଡାକିଲେ ରାଲି ଡାକିଲେ ଲୋକ ହେଉନାହାନ୍ତି, ତେଣୁ ସରକାର ଭୟ ବର୍ତ୍ତମାନ ତ୍ୟାଗ କରି ଯଦି ସ୍ନାନ ପୂର୍ଣ୍ଣିମା ଭଳିଆ ଯେପରି ଭାବରେ କରେଇଲେ, ସେହିପରି ଭାବରେ ଯଦି ରଥଯାତ୍ରାଟାକୁ କରିଦେଇ ପାରନ୍ତେ, ତାହେଲେ ଏ କଳା ପାହାଡ଼ର କଳାନାମା ଇତିହାସ ଓଡ଼ିଶାରେ ଲେଖା ହୁଅନ୍ତା ନାହିଁ। କ'ଣ ପାଇଁ ତମେ ପରିଚର୍ଯ୍ୟ ରଥ ପ୍ରତିଷ୍ଠା କରିବା ପାଇଁ କ'ଣ ପାଇଁ ଦଳ ବଡ଼ଦାଣ୍ଡ କ୍ଲିନ୍ କରିବା ପାଇଁ କ୍ୟାବିନ୍ ଉଠେଇଲ, କ'ଣ ପାଇଁ ତମେ ଦେଲ ସ୍ନାନ ପୂର୍ଣ୍ଣିମା କରିବା ପାଇଁ, କ'ଣ ପାଇଁ ରଥ କରିବା ପାଇଁ ପରିଚର୍ ଦେଲ, ଯଦି ତମର ଷଡ଼ଯନ୍ତ୍ର ଥିଲା ବନ୍ଦ କରିବା ପାଇଁ ରଥ କରିନଥାନ୍ତ, ମୂଳରୁ ବନ୍ଦ କରିଦେଇଥାନ୍ତ। ତେବେ ଗଜପତିଙ୍କ ବିବୃତ୍ତି ଓ ବିରୋଧୀଙ୍କ ସମାଲୋଚନା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବଲ୍ ଏବେ ସୁପ୍ରିମକୋର୍ଟଙ୍କ ପାଖରେ, ଯିଏ ଯାହା କୁହନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ କହିସାରିବା ପରେ ତା ଉପରେ କିଛି କୁହାଯାଇ ପାରିବ ନାହିଁ ବୋଲି କହିଛନ୍ତି ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇ। ଯିଏ ଯାହା କହନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ରାୟ ଦେଇସାରିଲା ପରେ ଆଉ କିଛି କାହାର କହିବା ସମୀଚୀନ ନୁହେଁ। ସୁପ୍ରିମକୋର୍ଟଙ୍କର ରାୟ ହେଉଛି ଲ ଅଫ୍ ଦି ଲ୍ୟାଣ୍ଡ। ବଲ୍ ବର୍ତ୍ତମାନ ପୁଣି ସୁପ୍ରିମକୋର୍ଟଙ୍କ ହାତରେ, ମଡିଫିକେସନ ପିଟିସନ ଉପରେ ମାନ୍ୟବର ଉଚ୍ଚ ଅଦାଲତ କ'ଣ ନେଉଛନ୍ତି, ମତ ନେଉଛନ୍ତି, ତାକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଥରେ ରଥଯାତ୍ରା ଆଶା ସଞ୍ଚାର ହୋଇଛି, ହେଲେ ସବୁ ଭିତରେ ରଥଯାତ୍ରା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଭୂମିକା ଉପରେ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରଥଯାତ୍ରା ବନ୍ଦ କରିବାକୁ ନେଇ ଗଜପତି ବୟାନ ରଖିବା ପରେ ଅଡୁଆ ବଢ଼ିଛି ରାଜ୍ୟ ସରକାରଙ୍କ ପାଇଁ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦରଖାସ୍ତ ଅଟେଣ୍ଟ।